ବର୍ତ୍ତମାନ ବାଦଲ ଜୁମ୍ କରନ୍ତି ଗଛକୁ। ବାତ୍ୟାରେ କୁଆଡେ ଯାଉଛ? ବାତ୍ୟାରେ କିଏ ଘରୁ ବାହାରୁନାହାନ୍ତି, ଇଏ ଆସିକି ଅଟୋ ଉଠଉଛି। ଆରେ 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 ମୋ ଘର ତ ଏଇଠି। ତୁ କୁଆଡେ ଯାଇଛୁ? ଦୋକାନକୁ ସଫଲ ନେବି। ବାତ୍ୟାରେ ସଫଲ ଖାଇବୁ? ସଫଲ ଖାଇବାକୁ ହେଇଛି। କୁଆଡେ ଯାଇଛୁ ତୁ? ସଫଲ ପାଇଁ ହେଇଛି ନା ମାଲାମି ମଦ ପାଇଁ ହେଇଛି, ମଦ ପାଇଁ ହେଇଛି। କଣ ପାଇଁ ହେଇଛି? ମଦ ଭାଇ ମଦ ପାଇଁ ହେଇଛି। ଆରେ ମଧୁଆ ବାତ୍ୟାରେ କାହାର କୋଉ ଚିନ୍ତା, ତୁ ମଦ ପିଇବା ପଳେଇ ଯାଇଛୁ? ନାଇଁ କିଛି ଆଶା। ହଉ ଭାଇ ତମ ଘରଟା କୋଉଠି? ଅଚ୍ୟୁତପୁର। ହଁ ତାପରେ ତମ ବ୍ଲକ ବାଲିପାଟଣା। ତ ଆଜି ବାତ୍ୟା ପାଇଁ ଆଜି 24 ତାରିଖ ବାତ୍ୟା ହବ ବୋଲି ଜଣାପଡ଼ୁଛି। ତ କିଛି ସୁବିଧା ସାହାଯ୍ୟ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ? ସାହାଯ୍ୟ ମିଳିନି, ଖାଦ୍ୟ ଜିନିଷ ମିଳିନି। ଗାଈ ଗୋରୁ କେମିତି ରହିବେ ସେ ପ୍ରକାର ଚିନ୍ତା। ସେ ସୁବିଧା କ'ଣ ଅଛି? ଗାଈ ଗୋରୁ କେମିତି କୋଉଠି ରହିବେ? ରହିବାକୁ କିଛି ସୁବିଧା ନାହିଁ। ସ୍କୁଲ ଘର ଯଦିଓ ଅଛି, ଚାବି ସ୍କୁଲ ପଟ ଚାବି ଦେଇଛନ୍ତି ସ୍କୁଲରେ ରହିବା ପାଇଁ। ସ୍କୁଲରେ ରହିବା ପାଇଁ ସେ ଲୋକ ରହିବା ପାଇଁ ଚାବି ଦେଇଛନ୍ତି। ଛେଳି ଗାଈ ଗୋରୁ ମେଣ୍ଢା ଏରା କୋଉଠି ରହିବେ? ଏଗୁଡ଼ା ରହିବା ପାଇଁ ସୁବିଧା ନାହିଁ। ନାହିଁ। ତ ତଥାପି ଗାଁରେ କ'ଣ କହୁଛନ୍ତି ସମସ୍ତେ? ଗାଁରେ କହୁଛି ଯେ ସ୍କୁଲରେ ଆମର ଛେଳି ରହିବ, ସ୍କୁଲ ବାରଣ୍ଡାରେ ରହିପାରେ, ନହେଲେ ଯଦି ଘର ଫାଙ୍କା ରହିବ ସେ ଘର ଗାଈ ଗୋରୁ ପୁରେଇବେ। ଆଉ ଖାଇବା ପିଇବା ପାଇଁ ଯଦି ବି ଜୋରରେ ହୁଏ ବର୍ଷା ପବନ ଜୋର ହୁଏ, ଘର ବାଡ଼ି ଭାଙ୍ଗି ଯାଇପାରେ, ତ ସେ ସୁବିଧା ବି ତ ଗଭର୍ଣ୍ଣମେଣ୍ଟ ଦେଉଛି, ନ୍ୟୁଜ୍ରେ ବି କହୁଛନ୍ତି। ତ ସେ ହିସାବରେ କ'ଣ ସୁବିଧା ଅଛି ଖାଇବା ପିଇବା ପାଇଁ? ଖାଇବା ପିଇବା ସୁବିଧା କିଛି କରିନାହାନ୍ତି। ଯଦି ତା ବାତ୍ୟା ପରେ ପରେ ଯଦି ମିଳିପାରେ ପାରେ, ନହେଲେ ନାହିଁ। କିନ୍ତୁ ବାତ୍ୟା ଭିତରେ ମିଳିବନି, ଏଇଆ ତ ଆଶା। ହଉ ଠିକ୍ ଅଛି। ହଁ ଭାଇ, ଏ ଯେଉଁ ତୁମ ଗାଁ ପିଲା ଯେଉଁ କହିଲେ 2 ଜଣ, ଯେ ତମେ କ'ଣ ପାଇଁ କହିବା ପାଇଁ ଚାହୁଁଛ ସେ ବିଷୟରେ? ନା ସିଏ ତ ସବୁଆଡ଼ୁ ଏ ଯେଉଁ ଭାଇ 2ଟା କହିଲେ ଅସୁବିଧା ତ ସବୁ ଚାଲିଛି। ଲୋକ ରହିବା ଜାଗା ନାହାନ୍ତି। ଯେଉଁମାନେ ଗରିବ ଲୋକ ଯେଉଁମାନେ ଗାଈ ଫାଇ ରଖିଛନ୍ତି, ମଣିଷ ରହିବା ଜାଗା ନାହିଁ। ଫେରେ ଗାଈ ମାନେ କେଉଁଠି ରଖିବେ? ଗାଈ ରଖିବା ପାଇଁ ସ୍କୁଲ ଘର ଥିବ। ସ୍କୁଲ ଘର ଛୋଟିଆଟା ଆଜ୍ଞା, ଆଉ ବଡ଼ ନାହିଁ। ମୋହନ ମାଝି ଯଦି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ ଯଦି କିଛି ସହାୟତା କରିବେ ତାହେଲେ କିଛିଟା ସୁବିଧା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି 2 ଦିନ ହେବ କହୁଛନ୍ତି ଆସିବ, କିଛି ଆସିନି। ଆଉ ଯଦି ସେତିକିଟା ସହାୟତା ମିଳନ୍ତା, ଆମେ କିଛିଟା ରନ୍ଧା ଖାଦ୍ୟ ପାଇଁ କିଛି ବ୍ୟବସ୍ଥା? ରନ୍ଧା ଖାଇବା କିଛି ବ୍ୟବସ୍ଥା ହେଇନି। କିଛି ବ୍ୟବସ୍ଥା ହେଇନି? କିଛି ହେଇନି ଆଜ୍ଞା। ଆଚ୍ଛା, ତ ତଥାପି କ'ଣ ଆଶା କରିଛନ୍ତି ମାନେ ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ? ଗଭର୍ଣ୍ଣମେଣ୍ଟ ତରଫରୁ ତ ଏବେ ତ ଆରମ୍ଭ ହେଇଗଲାଣି, ଅଲରେଡ଼ି ପବନ ଫବନ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ କେଉଁ ଟାଇପ୍ର ପବନ ବି ହେଇଗଲାଣି, ଅଲରେଡ଼ି ବାହାରି ଗଲାଣି। 24 ତାରିଖ ଦିନରୁ ସକାଳୁ ହିଁ ବାହାରି ଗଲାଣି। ବର୍ଷା ଫର୍ଷା ବି ହେଇକି ଆରମ୍ଭ ହେଇଯାଇଛି। ଖାଇବାକୁ କିଛି ନାହିଁ। କ'ଣଟେ ଆମେ ଯଦି ପଠେଇଲେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଖାଇବୁ। ଘରେ ତ ଲୋକ ଅଛନ୍ତି। ତମ ଗାଁ? ଗାଁ ଅଚ୍ୟୁତପୁର। ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା। ଥାନା? ବାଲିପାଟଣା। ବ୍ଲକ? ବାଲିପାଟଣା। ତ ତଥାପି ଆପଣଙ୍କ ଗାଁ ସରପଞ୍ଚ କି ୱାର୍ଡ଼ ମେମ୍ବର କିଛି ସାହାଯ୍ୟ? ସରପଞ୍ଚ ବି ଆମ ଏଇ ପାଖାପାଖି ଅତି କ୍ଲୋଜ୍ ହେଇକି ବି ସେ ବି ସହାୟତା କରୁନାହାନ୍ତି। ତାପରେ ଆଉ କ'ଣ ତାକୁ ଆମେ କହିବୁ? 2-3 ଥର କହିଲୁ, କମ୍ପ୍ଲେନ୍ ଦେଲୁ, ସେ ତଥାପି ଦେଖିବାକୁ ଆସୁନାହାନ୍ତି। ନା ରହିବା ପାଇଁ ନା ଖାଇବା ପାଇଁ କିଛି ବ୍ୟବସ୍ଥା ହେବାକୁ ନାହିଁ? ବ୍ୟବସ୍ଥା କରୁନାହାନ୍ତି। ସେ ନିଜ ଇଚ୍ଛାରେ ଯେଉଁ ଆଣୁଛନ୍ତି ଘରେ ରଖୁଥିବେ, କ'ଣ କଥା ଆମେ ଜାଣିନୁ। ଆଉ ସେ କହୁଛନ୍ତି ଦେବେ ବୋଲି, ଯାହା ତାଙ୍କ ତରଫରୁ ଯାହା ହବ, ଆଉ ଯାହା ମିଳିବ କି ଦେଖିବା। ଆଉ କ'ଣ ବାତ୍ୟା ପରେ ମିଳିବ କି ପୂର୍ବରୁ ମିଳିବ ସେଟା ତ ଭଲସେ ଜଣା ନାହିଁ। ଏଇଆ ତ? ହଁ, ତ ବର୍ତ୍ତମାନ ପରିବା ଯେଉଁ ଆମର ବାକି ରହିଲା, ବାତ୍ୟା ପୂର୍ବରୁ ଯେଉଁ ପରିବାପତ୍ର ରେଟ୍ ଥିଲା, ସେଥିରୁ କ'ଣ କେତେ କିଣା ହେଇଯାଇଛି ନିଜେ ଖାଇବା ପାଇଁ? ଏତେ ଗରିବ ଲୋକ, ତମେ ପରିବା ରେଟ୍ ଆମେ ତ କିଣିପାରୁନା। ଯାହା କମ୍ ଥିଲେ ଆମେ 3-4 କିଲୋ ଲେଖା ଆଣିଥାନ୍ତୁ, ଅଧ କିଲୋ ସବୁଠୁ ନେଇକି ଆଜି କ'ଣ ତାକୁ। ଖାସ୍ କରିକି ଆଳୁ ସାଙ୍ଗେ ସାଙ୍ଗେ ବଢ଼ିଯାଇଛି ତ 3 କିଲୋ 120 ଟଙ୍କା ହେଇଯାଇଛି। ବାକି ଏଇଆ ତ? ହଁ, ତ ବାକି ଦେଖିବା ଯାହା ମିଳିବ ଆଉ, ନା କ'ଣ? ଯେତିକି ଯାହା ହବ ଆଉ। ଆଚ୍ଛା, ହଉ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯଦି କ'ଣ କେବେ ଦେବ, ଯଦି କ'ଣ ଖାଇବାକୁ ସମସ୍ତେ ଖାଇବେ ଆଉ।
ଆଚ୍ଛା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି କିଛି ମିଳିନି କହୁଛନ୍ତି ଶୁଖିଲା ଖାଦ୍ୟ ରନ୍ଧା ଖାଦ୍ୟ ଯାହା ସେ ବାତ୍ୟା ସଇଲା ବେଳେ ମିଳିବ ନା ଲାଭ କଣ ହବ? ଆଚ୍ଛା ନାଇଁ ବାତ୍ୟା ପୂର୍ବରୁ ମିଳିଗଲେ ଭଲ ଭଲ ତ ବାକି ବାତ୍ୟା ପରେ କ'ଣ ହବ କ'ଣ ନାହିଁ ତ ଇଲେକ୍ଟ୍ରିର ସୁବିଧା କେମିତି କ'ଣ ଅଛି? ଇଲେକ୍ଟ୍ରି ତ ଲାଇନ୍ ନାହିଁ ଆଉ କ'ଣ କରିବା? ଲାଇନ୍ କେବେଠୁ କଟିଗଲାଣି? କାଲିଠୁ ଲାଇନ୍ କଟିଲି। କାଲିଠୁ ଲାଇନ୍ କଟିଲାଣି ତ ଲାଇନ୍ ବର୍ତ୍ତମାନ ବି ନାହିଁ ଏରିଆରେ। ଲାଇନ୍ ଆପଣ ତ ଦେଖୁଥିବେ ଲାଇନ୍ ସର୍ଟ କରିଦିଅନ୍ତୁ। ଲାଇନ୍ ତ ଏବେ ବି ନାହିଁ ତ ଏଇ ପାଗ ଯୋଗୁଁ ଲାଇନ୍ ଫାଇନ୍ କିଛି ଆସିନି ତ ଦେଖିବା କ'ଣ ହେଉଛି ନା କ'ଣ? ଠିକ୍ ଅଛି ତ ସେତିକି ଅନୁରୋଧ କର ତ କେମିତି କ'ଣ ହେଇକି ବି ଏଇ ବାତ୍ୟା ଯାଏଁ ଟିକେ ମୁକାବିଲା କର ଏଇ ବାତ୍ୟାର। ହଁ ବାକି ତାପରେ କେମିତି ଆମେ କ'ଣ କରିବୁ? କିଛି ସୁବିଧା ନାହିଁ ଆମେ ଫେର କ'ଣ କରିବୁ? ସୁବିଧା କ'ଣ କରାଯିବ ଆଉ? ଥିଲେ ସିନା ଆମେ କ'ଣ କରିବୁ? ଯାହା ମୁଖ୍ୟମନ୍ତ୍ରୀ ଯାହା ମୋହନ ଭାଇ ଯାହା ଇଏ କରିବ ଆମେ କ'ଣ କରିବୁ? ଆଚ୍ଛା ଆଚ୍ଛା ହଉ ତାହେଲେ ଠିକ୍ ଅଛି। ହଁ ଭାଇ କ'ଣ ହେଇଛି ତମର ଘର ଦ୍ୱାରା? ଚାଳ ଛପ ରହିଥିଲା ହଁ ହଁ ସିଏ ପବନରେ ମଝିରେ ଗୋଟେ ପବନ ହେଲା ଉଡ଼େଇ ଦେଇଥିଲା ଚାଳ। ଆଉ ବର୍ତ୍ତମାନ ଏବେ ଜରି ଇନ୍ଦିରା ଆବାସ କିଛି ମିଳିନଥିଲା? ନା ଇନ୍ଦିରା ଆବାସ ମିଳିନି। ସେ ଆମର ସରପଞ୍ଚ ଆମର ଯେଉଁ ଦେଖିକି ଯାଇଥିଲେ ଯେ ଇନ୍ଦିରା ଆବାସଟା ଘର ମିଳିବ ବୋଲି ସେ ଘର ଆମ ନାଁରେ ଆସିକି ଆଉ କାହା ନାଁରେ ପଳେଇଲା। ଆଚ୍ଛା ସେମିତି କିଛି କମ୍ପ୍ଲେନ୍ କରିନଥିଲ ବ୍ଲକରେ? ନା ଆମେ ଯାଇପାରିଲୁନୁ ବ୍ଲକ ଆମେ ଜାଣିପାରିଲୁନୁ। ଆଉ ଘର ଫର ମିଳିନି ସେଇ ଚାଳ ଘର କଚାରେ ଆମେ ଅଛୁ ତମ୍ବୁ ପକେଇକି। ଆଉ ଯଦି ବାତ୍ୟାର କେମିତି କ'ଣ ମୁକାବିଲା କରିବ ଫେରେ? ପବନ ଯଦି ଅଧିକା ଇଏ ହବ ଜରି ଫଟେଇ ଦେବ ଆଉ ବାଧ୍ୟରେ ଆମେ କୁଆଡ଼େ ଗୋଟେ ଯିବା ଆଉ। ଆଚ୍ଛା ଆଚ୍ଛା ହଉ ଦେଖିକି ସେ ସୁବିଧା କରିବ। ଆଉ ତ ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ କିଛି ପହଞ୍ଚିଛି? ନା ନା ସେ ଜିନିଷ କିଛି ମିଳିନି କିଛି ପହଞ୍ଚିବାକୁ ନାହିଁ। ଆଚ୍ଛା ଆଚ୍ଛା ତ ତଥାପି ଆଶା କ'ଣ ଅଛି ପହଞ୍ଚିବା ପାଇଁ? ମୁଁ ଭାବୁଛି ଇଏ ଯଦି ବାତ୍ୟାଟା ଜୋରରେ ହେଇପାରେ ପରେ ପରେ ଯଦି ମିଳିପାରେ ରନ୍ଧା ଖାଦ୍ୟ। ଆର ଥକ ଯେଉଁ ବାତ୍ୟା ହେଇଥିଲା ଫୋନି ବାତ୍ୟାରେ କିଛି ମିଳିନଥିଲା। ସେଇ ସରପଞ୍ଚ ବି ଡକରା ହେଲା ସରପଞ୍ଚ କହିଲା ମୋ ଗୋଡ଼ ଭଲ ନାହିଁ ମୁଁ ଯାଇପାରିବିନି। ଏବେ ବି ତ ସେ ଭାଇ କହୁଥିଲେ କ'ଣ ସରପଞ୍ଚକୁ କୁହାଯାଇଥିଲା ସରପଞ୍ଚ ଏପର୍ଯ୍ୟନ୍ତ ବି ଆସିବାକୁ ନାହିଁ। ଏଇଟା ଯେଉଁ ପୂର୍ବବର୍ତ୍ତମାନ ସରପଞ୍ଚକୁ କୁହାଯାଇଥିଲା ଯେଉଁ। ଆଚ୍ଛା ଆଚ୍ଛା ହଁ ଆଉ ଇଏ ତ ନୂଆ ସରପଞ୍ଚ ହେଇଛି ଆକୁ ଡକରା ଯାଇଥିଲା ଇଏ ଆସିନି। ଆସିଲେ ଯଦି ଆର ମୁକାବିଲା କ'ଣ କରିବ ଆଉ। ଆଚ୍ଛା ଆଚ୍ଛା ହଉ ତମେ ଭାଇ କ'ଣ କହିବ? ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କିଛି ପହଞ୍ଚିନି? କିଛି ଆସିବାକୁ ନାହିଁ? ଆଶା ଅଛି କିଛି ଆସିବାର? ତ ପରିବାପତ୍ର କିଛି ଖାଇବା ପାଇଁ ନିଜ ତରଫରୁ କ'ଣ କିଣିଛ? କିଛି ବି କିଣାକିଣି କରିନ? କିଛି ପରିବାପତ୍ର କିଣିନା ଖାଇବ କେମିତି? ଆଚ୍ଛା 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 ଠିକ୍ ଅଛି ତାହେଲେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପାଇନି ଏଇଆ ତ। ଦେଖିବା ଯାହା ନେକ୍ସଟ ଟାଇମ୍ ହେବ ଆଗକୁ ବାତ୍ୟା ହେଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ କ'ଣ ମିଳୁଛି କ'ଣ ନାହିଁ। ଲାଇନ୍ ବି ବର୍ତ୍ତମାନ ଷ୍ଟେଜ୍ରେ ନାହିଁ 2 ଦିନ ହେଲାଣି କଟିଗଲାଣି ତ ଦେଖିବା ଆଉ କ'ଣ ହେଉଛି ନା କ'ଣ। ହଉ ଠିକ୍ ଅଛି ତାହେଲେ ହଉ। କୁଆ ହେଲା? সঞ্জয় সঞ্জয় আইলো ଏ ପାହାନ୍ତି ଏ ବର୍ଷାରେ ବାତ୍ୟାରେ ଛେଳି ଗୁଡ଼ାକୁ କେଉଁଠି ରଖିବୁ? ହଁ ହେଇ ସ୍କୁଲରେ ହଁ ରିଲିଫ୍ ନେବାକୁ ଆଜି ବ୍ୟାଗ୍ ଧରିକି କ'ଣ ଏଇ ବାତ୍ୟା ପାଇଁ କିଛି ରିଲିଫ୍ ଫିଲିଫ୍ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ? ହଁ ଚାଉଳ ଦିଟା ମିଳିଥିଲା ଯେ ଆଉ କ'ଣ କରିବି। ଖାଲି ଚାଉଳ ମିଳିଥିଲା? ଶୁଖିଲା ଖାଦ୍ୟ କିଛି? ଚୁଡ଼ା ଦିଟା ମିଳିଥିଲା ଶୁଖିଲା ଏତିକି ମାତ୍ର? ସିଏ ଜଣିଏ ଖାଇଲା ବେଳକୁ ସରିବ ସେତିକି? ଆଉ କ'ଣ ସରକାର ରନ୍ଧା ଖାଦ୍ୟ? ରନ୍ଧା ଖାଦ୍ୟ ରନ୍ଧା କଥା ମିଳିନି ଆଜ୍ଞା କିଛି ମିଳିନି? ଆଉ ରହିବା ପାଇଁ ବାସଗୃହ? ବାସଗୃହ ତ ନାହିଁ ନା ଘର ଫର ଅଛି? ଭାଙ୍ଗିଗଲେ ସରକାର ଯାହାକୁ ଦେଖୁନାହାନ୍ତି ଅନଉନାହାନ୍ତି। ଆଉ ଗାଁ ସରପଞ୍ଚ ୱାର୍ଡ ମେମ୍ବର ୱାର୍ଡ ମେମ୍ବର କ'ଣ କହିବେ କିଛି କହୁନା ଶୁଣୁନାହାନ୍ତି। ଆଉ କେତେ ତ କାଗଜ ନେଇଗଲେ ହଉନା ମିଳୁନାହିଁ କିଛି ମିଳୁନି। ଆଜି ବାତ୍ୟାରେ ବି ଆଜି କିଛି ନାହିଁ? କିଛି ନାହିଁ। ଯାହା ହଉ ତଥାପି ଆଶା କ'ଣ ଅଛି କ'ଣ ଦେବେ? କେଜାଣି କିଏ ଜାଣିଲା କିଛି ସିନା ଭଲ ହୁଅନ୍ତା ହେଲେ କିଛି ନାହିଁ କିଛି ନାହିଁ ସରକାର ଗଲା ଡୁବି କିଛି ନାହିଁ। ହଉ ଦେଖାଯାଉ ଯାହା ହେଉଛି ଆଉ ନା କ'ଣ। ବର୍ତ୍ତମାନ ଗାଁର ଏଇଭଳିଆ ଅବସ୍ଥା
ତ କାହାକୁ କିଛି ସରକାରୀ ସାହାଯ୍ୟ ମିଳିନି ନା କ'ଣ କହୁଛୁ? ସମସ୍ତେ ବୁଲୁଛନ୍ତି ସମସ୍ତେ ବୁଲୁଛନ୍ତି ଆଉ କେହି କିଛି ଦେବାକୁ ନାହିଁ ଭାଇ। ମାନେ ସବୁ ବିରକ୍ତ ହେଇଗଲେଣି। ତ ଏଇଭଳିଆ ସିଷ୍ଟମ୍ ସବୁ ଅଛି ଗାଁରେ ଦେଖୁଥିବେ। ସବୁ ଏଠି ଜଣଙ୍କର ଏଠି ଘର ରହିବା ପାଇଁ ସୁବିଧା ନାହିଁ। ଇଏ କ'ଣ କରିବ ବାତ୍ୟାରେ? ଇଏ ବର୍ତ୍ତମାନ ବାତ୍ୟାରେ କ'ଣ କରିପାରିବ? ଏଠି ଦେଖୁଥିବେ ଆପଣମାନେ ତାକୁ ଇନ୍ଦିରା ଆବାସ ବି ମିଳିନି। ନା ଇଏ ବହୁତ ଅସୁବିଧାରେ ଅଛି। ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସେ ରହୁଛି। ନା ଏପଟଟା ଏମିତି କଣ୍ଡିସନ୍ ଅଛି। ତାଙ୍କର ତ ଛାତ ଘର ଅଛି ଚଳିଯିବ। ତ ଏଇଟା ଗୋଟେ ଚାଳ ଘର ଅଛି। ସେପଟେ ବି ଗୋଟେ ଅଛି ଚାଳ ଘର। ଏଇଟା ଗାଇছে ଆମର କ୍ଲବ ଘର। ତ ଦେଖିପାରୁଥିବେ ମୁଁ ପାଖକୁ ଯାଉଛି ଏପଟେ ଦେଖେଇଦେବି ଆପଣମାନଙ୍କୁ। ନବ କ'ଣ ଗାଧେଇ ପାଧେଇ ଆସିଲ ବୋଧେ? ହଁ ରେଡ଼ି। ତ ଗାଁ ରୋଡ଼ ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁ ରୋଡ଼ ମେନ୍ ରୋଡ଼ଟା। ମେନ୍ ରୋଡ଼ ସାଇଡ଼ରେ କ୍ଲବ ଘର। କ୍ଲବର ଅବସ୍ଥା ଆପଣମାନଙ୍କୁ ଦେଖାଉଛି ଚାଲନ୍ତୁ। ଠିକ୍ ଅଛି ଦେଖନ୍ତୁ ଆପଣମାନେ କେଉଁ ଭଳିଆ ସିଚୁଏସନ୍ରେ ଅଛି କଣ୍ଡିସନ୍ରେ ଆମର କ୍ଲବ ଘରଟା। କ୍ଲବଟା ଦେଖିଥାନ୍ତୁ। ଏଇଟା ଏ ଲୋକେସନ୍ରେ ଆମର ସବୁ ଯୋଉଟାକୁ କହନ୍ତି ଆମର କ'ଣ ସେଟା କୌଣସି ପୂଜା ପର୍ବ ହେଲେ ଏଇ ଜାଗାରେ ସବୁ ହୁଏ। ତ ଏଇ ଟାଇପ୍ରେ ଦେଖନ୍ତୁ ଏଇସବୁ ଜିନିଷ ଘରର କେମିତି ଅବସ୍ଥା ହେଇକି ଅଛି। ଏଇ ଜାଗାରେ କେଉଁ ଲୋକ ଆସିକି ରହିବ? ଆରେ କ'ଣ ବାତ୍ୟାରେ ତୁ ବସିକି ଏଠି କ'ଣ କରୁଛୁ? ଫ୍ରି ଫାୟାର ଖେଳ ହେଉଛି। କିଛି ବି ଟେନସନ୍ ନାହିଁ। ସଉଦାପତ୍ର ସବୁ ଘରକୁ ନେଇଛୁ ରେଡ଼ି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଛି? କିଛି ମିଳିନି। ଗଭର୍ଣ୍ଣମେଣ୍ଟ କିଛି ମିଳିନି। ଗାଁ ସରପଞ୍ଚ ୱାର୍ଡ଼ ମେମ୍ବର ସ୍କୁଲରୁ ପଳେଇବା ବାତ୍ୟା ନ ହେଇକି। ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନ୍ରେ ଅଛି। ତ ବାତ୍ୟାରେ ସେ କେଉଁ ଲୋକଟା ବି ରହିପାରିବନି। କବାଟ ହିଁ ନାହିଁ। ସେ ଘରର କବାଟ ହିଁ ନାହିଁ। ଏଠି ସାଇଡ଼୍ ଗୁଡ଼ା ସବୁ ଦେଖୁଥିବେ ଜଙ୍ଗଲ ହେଇକି ପଡ଼ିଛି। ଯାହା ବି ହେବ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନ୍ରେ ଅଛି। ତ ସେଇଟା ଅଛି ତାର ଏ ଯେଉଁଟା ଅଛି ଏଇଟା ଆମ ସ୍କୁଲର ଅଛି। ଏଠି ବି ଲୋକ ରହିପାରିବେ। ତ ଆପଣମାନଙ୍କୁ ଦେଖିବି ଯାଇକି ସେ ଜାଗାଟା ବି କେମିତି କ'ଣ କଣ୍ଡିସନ୍ରେ ଅଛି ଆପଣ ଖାଲି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ଏସବୁ ଜିନିଷ ଅଛି ଆପଣଙ୍କ କ୍ଲବରେ। ଯାହା ବି କିଛି ସୁବିଧା ଅଛି ଆପଣମାନେ କମେଣ୍ଟ କରିବେ ମୋତେ। ତ ଏଇଭଳିଆ ସବୁ ଅଛି ଆମ ଗାଁରେ କ୍ଲବରେ। ଯାହାକି ଆମେ ସବୁ କିଛି କରିଦେଇଥିଲୁ। କବାଟ ଲାଗିଥିଲା, ଫ୍ୟାନ୍ ଲାଗିଥିଲା, ସବୁ ଲାଗିଥିଲା। ଘର ଭିତରେ କିଛି ଖାଲି ଅଛି। ଏବେ କିଛି ବି ନାହିଁ। ସବୁ ଚୋରି ହେଇଯାଇଛି। ତ ସବୁ ଚୋରି ହେଇଛି। ବର୍ତ୍ତମାନ କିଛି ଆଉ ନାହିଁ କ୍ଲବ ଘର ଭିତରେ। ତ ଆପଣମାନେ ଦେଖିପାରୁଥିଲେ। ତ କବାଟ ହିଁ ନାହିଁ। ତ ସେ ଗୋଟେ ଲୋକ ଯଦି ବି ବର୍ଷା ପବନ ସେଠି ସେ ଆଶାରା ନେବା ପାଇଁ ରହିବ, ତ ସାହାରା ନେବା ପାଇଁ ତ କେଉଁ ହିସାବରେ ସେ ରହିବ? ତ ଆପଣମାନେ ଦେଖିପାରୁଥିବେ ଭଲସେ। ତ ତା ପାଖରେ ହେଉଛି ଆମର ଏଇଟା ସ୍କୁଲ ଘର, ୟୁପି ସ୍କୁଲ। ତ ସ୍କୁଲର ବି କଣ୍ଡିସନ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଆପଣମାନେ ଏଇଟା ହେଉଛି ଆମ ସ୍କୁଲ। ତ ଆପଣମାନେ ଦେଖିପାରୁଥିବେ। ତ ଗାଁର ସରପଞ୍ଚ ୱାର୍ଡ଼ ମେମ୍ବର କିଛି କୌଣସି ସହାୟତା ଗାଁ ଲୋକଙ୍କୁ କରୁନାହାନ୍ତି। ଆପଣମାନେ ଦେଖୁଥିବେ ଗାଁ ଲୋକ ଯେମିତି କହୁଥିଲେ। ତ ବର୍ତ୍ତମାନ ଏ ସିଷ୍ଟମ୍ ଦେଖିପାରୁଥିବେ କେମିତି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଅଛି ସ୍କୁଲର। ଏଇଟା ସ୍କୁଲର ପାଚେରୀ। ତ ଆର ପଟଟା ହେଉଛି କ୍ଲବ ଘର ଅଛି। ଆପଣମାନେ ଦେଖନ୍ତୁ ଏଇଟା। ତ ଏଇଠି ଲାଟ୍ରିନ୍ ଟଏଲେଟ୍ ଅଛି। ଆପଣମାନେ ଦେଖିପାରୁଥିବେ। ଏଇ ଜାଗାଟା ବି ଦେଖନ୍ତୁ ଏଇଠି କେଉଁ ଟାଇପ୍ର ଅଛି ଏ ଘରଟା। ତ ଏଇଟା ବି ଆଜବେଷ୍ଟ ଘର। ତ ଏଠି ଯିଏ ବି ସାହାଯ୍ୟ ନେବେ ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ସାହାଯ୍ୟ ନେବେ। ଏଠି ଲୋକ ବି ରହୁଛନ୍ତି ଆସିକି ରହିଲେଣି। ତ ଏଇଟା ଅଛି ଦୁଇ ବଖରା ଅଛି ଆପଣଙ୍କର ଆଜବେଷ୍ଟ। ତ ଏଇଟା ଅଛି ଆମର ସ୍କୁଲର। ଦେଖିପାରୁଥିବେ ଆପଣମାନେ ଭଲସେ ପୁରା। ଏଠି ଏଇ ଘରଟା ଅଛି। ତ ଏ ଘରଟା ଚଳିଯିବ ବାତ୍ୟା ପାଇଁ। ତ କଣ୍ଡିସନ୍ ଯେମିତି ଅଛି ଏଇଟା ଚଳିଯିବ। ଏଇଟା ତ ନୂଆ କମ୍ପ୍ଲିଟ୍ ହେଇଥିଲା। ବାକି ସବୁ ରେଡ଼ି। ଲାଇଟ୍ ବି ସୁବିଧା ଅଛି ଯଦି କରେଣ୍ଟ ଆସିଲା ହେଲା। ନଚେତ ନାହିଁ କିଛି ଗାଁ ତରଫରୁ କିଛି ସାହାଯ୍ୟ କରିକି ଲଗିଆ ହେବ। ଆମର ଜେନେରେଟର ଫେନେରେଟର ଲାଗିବାର ବ୍ୟବସ୍ଥା ଅଛି। ଆପଣ ଘର ଭିତରଟା ବି ଦେଖିପାରୁଥିବେ। ଏଇଟା ଆମ ସ୍କୁଲ ଘର। ଅନ୍ଧାର ଅଛି ବର୍ତ୍ତମାନ ତ ଦେଖାଯାଉନଥିବ କିଛି। ଆପଣମାନେ ଏଇ ଟାଇପ୍ର ସବୁ ଦେଖନ୍ତୁ। ତା ଭିତରେ ଆସି ରହିପାରିବେ, ଆରାମସେ ବି ରହିପାରିବେ। କିଛି ଅସୁବିଧା ନାହିଁ ଏଇ ଜାଗାଟା। ତ ଏଇଟା ଦେଖନ୍ତୁ ଏଇଟା ହିଁ ପ୍ରପର। ଏଇଟା ଲକ୍ ହେଇକି ଅଛି। ତ ଚାବି ନାହିଁ। ଆପଣମାନେ ଦେଖିପାରୁଥିବେ। ଏ ଘର ଲକ୍ ଅଛି। ତ ବାରଣ୍ଡାଟା ଖୋଲା ଅଛି।
ବାରଣ୍ଡାଟା ଖୋଲା ଅଛି ଆପଣ ଦେଖିପାରୁଥିବେ ଏଠି ଆରାମସେ ବି ରହିହେବ କିଛି ଅସୁବିଧା ନାହିଁ କିନ୍ତୁ ମଣିଷ ସିନା ସାହାରା ନେଇଯିବେ ତ ଗାଈ ଗୋରୁ ଏଗୁଲା ଟିକେ ସାହାଯ୍ୟ ସାହାରା ନେବା ପାଇଁ ଟିକେ ଅସୁବିଧା ହେବ ଆପଣମାନେ ଦେଖିପାରନ୍ତୁ ବାତ୍ୟା ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସବୁ ଜିନିଷ ତ ବାତ୍ୟା ପରେ ବି ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି କେମିତି କ'ଣ କେଉଁ କଣ୍ଡିସନରେ ସମସ୍ତେ ଅଛନ୍ତି ତ ଏଇଟା ହେଉଛି ଆମ ଗାଁ ତ ଏଇ ଟାଇପ୍ର ସବୁ ଜିନିଷ ଅଛି କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିନି ନା ଶୁଣିଆ କିଛି ବି ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି। ହଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି ତ ବାକି ଆମକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି ତ ସେଇ ହିସାବରେ ଚାଲିଛି ତ ଅଣ୍ଡା ଖାଦ୍ୟ ଶୁଖିଲା ଖାଦ୍ୟ କିଛି ମିଳୁନି ଆଜ୍ଞା। କିଛି ମିଳେନି ତ ମିଳେନି ବି ଲୋକ ସେଠି ଯୋଗୁଁ କୁହନ୍ତି ତ କିଛି ମିଳେନି ତ ସେଇ ହିସାବରେ ଲୋକ କହିଦେଉଛନ୍ତି ଆଗୁଆ ତ ନେକ୍ସଟ ଯେଉଁ ଫନି ହେଇଥିଲା ଫନି ଟାଇମ୍ରେ କିଛି ବି ସେମିତି ନଥିଲା ନା ତ ବହୁତ ଦିନ ଲୋକ ହଇରାଣ ହେଇଥିଲେ ତ ଆପଣମାନେ ଦେଖିପାରୁଥିବେ ଏତକ ତ ଏଇଟା ହେଉଛି ପର୍ଟିକୁଲାର ଆମର ସ୍କୁଲ ଆଉ ବାତ୍ୟା ପାଇଁ କିଛି ସୁବିଧା ସହଯୋଗ କିଛି ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଆସିନାହିଁ କିଛି ଆସିନି ତାପରେ ବର୍ତ୍ତମାନ ଯେ କିଛି ମିଳିପାରେ ବାତ୍ୟା ହେଲେ ମିଳିବ ବାତ୍ୟା ହେଲେ ମିଳିବ ତ ଏବେ ଏପର୍ଯ୍ୟନ୍ତ କିଛି ଯେହେତୁ ହେଇନି ପବନ ଫବନ ବେଶୀ ଜୋରରେ ହେଇନି ନାଇଁ କ'ଣ ହଁ ତ ତା ପୂର୍ବରୁ କିଛି ସାହାଯ୍ୟ ଆସିଛି ଆପଣମାନଙ୍କୁ କିଛି ସେମିତି ସାହାଯ୍ୟ ଆସିନି ଆଉ ଏମିତିଆ ତ ଆମର ଇଏ ଘର ହଁ ଆଉ ସେମିତି କହିନ୍ତି ଏଠି ଅଛି ଗୋଟେ ଆମ ଗାଁର ଗୋଟେ ସ୍କୁଲ ଅଛି ହୁଁ ସେଠି ଜୋରରେ ହୁଏ କହିନ୍ତି ଯେ ଯାଇ ସ୍କୁଲଠି ରହିଯିବେ ତ ଗାଁର ସରପଞ୍ଚ ଆଉ ୱାର୍ଡ଼ ମେମ୍ବର କହିଛନ୍ତି ଆସିକି କହିଛନ୍ତି ହଁ ତ ସରପଞ୍ଚ ଆସିଥିଲେ ଗାଁକୁ ଆସିନାହାନ୍ତି ଆଉ ଫୋନ୍ରେ କହିଥିଲେ ନା କିଏ କହିଲେ ଆପଣଙ୍କୁ ନା ସେମିତି ୱାର୍ଡ଼ ନମ୍ବର ଆସି କହିଛି ଆମେ ତ ବର୍ତ୍ତମାନ ଯାଇଥିଲୁ ଦେଖିବା ପାଇଁ ସ୍କୁଲ ଘର ବି ସ୍କୁଲ ଘର ତ ଲକ୍ ପଡ଼ିଛି ଲକ୍ ପଡ଼ିଛି ଲକ୍ ତ ଅଛି ହୁଁ ସେ ଆସିକି ଖୋଲିବେ ଚାବି ଦେଇକି ଯିବେ ଓ ଖୋଲିକି ଯିବେ ତ ୱାର୍ଡ଼ ମେମ୍ବର କହିକି ଯାଇଛନ୍ତି ୱାର୍ଡ଼ ମେମ୍ବର କହିକି ଯାଇଛନ୍ତି ଆଚ୍ଛା ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି ତ ତାପରେ ଆପଣଙ୍କୁ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟର ବ୍ୟବସ୍ଥା କିଛି ଫନି ଟାଇମ୍ରେ ମିଳିଥିଲା କ୍ୟାଣ୍ଡେଲ ବି ଗୋଟେ ମିଳିନି ଫନି ଟାଇମ୍ରେ କିଛି ମିଳିଥିଲା ଫନି ଟାଇମ୍ରେ କିଛି ମିଳିନି ବାତ୍ୟା ପରେ ଯାହା ମିଳିଛି ବାତ୍ୟା ପରେ ଯାହା ମିଳିଥିଲା ତ ସାର୍ ମୁଁ ଦେଖିଥିଲି ଆମର ଲ୍ୟାମ୍ପ ଦେଇଥିଲେ ନା ଚନ୍ଦନ ପତ୍ର ଚନ୍ଦନ ପାତ୍ର ଦେଇଛି ଦେଇଥିଲେ ନା ସେଟା ତ ଗାଁ ହଁ ଲାଇଟ୍ ତ ଗାଁ ତରଫରୁ କିଛି ମିଳିନଥିଲା ସରପଞ୍ଚ ୱାର୍ଡ଼ ମେମ୍ବର କିଛି ଦେଇଥିଲେ ସେମିତି କ'ଣ ଦେଖାଯାଏ 2 ଦିନ ନା କ'ଣ କେତେ ଦିନ ହେଇଥିଲା ତ ଲାଇଟ୍ର ତ ସୁରକ୍ଷା ସେମିତି କିଛି ନାହିଁ ବୋଧେ କିଛି ନାହିଁ ହଁ ତ ଘର ଦ୍ୱାରା କେମିତି କ'ଣ ଅଛି ଠିକ୍ଠାକ୍ ଅଛି ନା କେଉଁଠି ସାହାଯ୍ୟ ନେବେ ନା ଏବେ ଠିକ୍ଠାକ୍ ଅଛି ଏବେ ଠିକ୍ଠାକ୍ ଅଛି ସ୍କୁଲ ଘର ବି ଅଛି ହଁ ତ ବର୍ଷା ପବନ ଟିକେ ଜୋରିଆ ହେଲେ ତାପରେ ଦେଖିବା କ'ଣ ହେଉଛି ଆଉ ଏଇଆ ତ କ'ଣ ହେଉଛି ଆଚ୍ଛା ଆଚ୍ଛା ଓକେ ଠିକ୍ ଅଛି ତାହେଲେ ଆପଣମାନଙ୍କୁ ମୁଁ ଭଲସେ ବୁଲେଇ ଦେଲି ଆମ ଗାଁଟା ତ ଆଉ କିଛି ରହିଯାଇଛି ତ ସେଟା ଆପଣଙ୍କୁ ଦେଖେଇଦେବି ପ୍ଲସ୍ ବାତ୍ୟା ପରେ ବି ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ଆପଣମାନେ ଟିକେ ଭଲସେ ଦେଖିଦିଅନ୍ତୁ ଏସବୁ ଜିନିଷ ହେଇଛି ତ ଗାଁରେ ବି ମୁଁ କିଛିଟା ଲୋକଙ୍କୁ ବି ପଚାରିଲି ଆପଣମାନେ ଜାଣିପାରୁଥିବେ ତ ବାକି ଦେଖିବା କ'ଣ ହେଉଛି କ'ଣ ନାହିଁ କିଛି ସାହାଯ୍ୟ ମିଳୁଛି ନା ନ ମିଳୁଛି କି ଲୋକ କେଉଁ ଟାଇପ୍ର ହଇରାଣ ହେଉଛନ୍ତି କି ନାହିଁ ଦେଖିବା ତାପରେ ଓକେ ତାପରେ ନେକ୍ସଟ ମୁଁ ଆପଣଙ୍କୁ ଅପଲୋଡ଼ କରିବି ଭିଡ଼ିଓଟା ଦେଖିଦେବେ ଆପଣମାନେ।